କ'ଣ ଠିକ ଏମିତି ଚାଲିଛି ଆଉ ଦେଖନ୍ତୁ ଆମର ମଧ୍ୟାହ୍ନ ଭୋଜନ ଘର ନାହିଁ, ସେଇଠି ଅସ୍ଥାୟୀ ଗୃହରେ ରୋଷେଇ କରୁଛୁ, ଆଉ ପାଚେରୀ ବାଉଣ୍ଡରୀ ୱାଲ୍ ନାହିଁ, ଲାଟ୍ରିନ୍ ବାଥରୁମ୍ ବି ନାହିଁ ଆମର, ଆଉ ଏଗୁଡ଼ାକ ଆମର ନିହାତି ଦରକାର, କିନ୍ତୁ ଆମର ରାସ୍ତା ନଥିବାରୁ ଏଇଟା କିଛି ହେଇପାରୁନି, କେଉଁ କଣ୍ଟ୍ରାକ୍ଟର ବି ଆସି କରୁନି, ଆମର ବ୍ରାଣ୍ଡ ହେଇଛି କିନ୍ତୁ କାମ ହେଇପାରୁନି, କ'ଣ ବି କାମ କେମିତି ମାନେ ରାସ୍ତା ଯୋଗୁଁ, ହଁ ରାସ୍ତା ନାହିଁ, ରାସ୍ତା ହେଲେ ତ ପୁଣି ସରଞ୍ଜାମ ଆସିଲେ ତ ପୁଣି କାମ ହେଇପାରିବ, ନହେଲେ କେମିତି କାମ ହେବ, ସେଇ ହିସାବରେ କାମ ହେଇପାରୁନି, ପୁରା ଅସ୍ଥାୟୀ। କେତେ ବର୍ଷ ହେଲା ସ୍କୁଲରେ? ମୁଁ 2008 ଆସିଲିଣି, 8 ଆଜି ଏତେ ଦେଖନ୍ତୁ 16 ବର୍ଷ ହେଲା ମୁଁ ଆସିଲିଣି। ମୁଁ ବର୍ତ୍ତମାନ ଯେମିତି ଆଗରୁ ଆସିଥିଲି ଚାଲି ଚାଲି, ଏବେ ବି ସେମିତି ଚାଲି ଚାଲି ଆସୁଛି, ଏଇ ରାସ୍ତାରେ ଆମେ ଚାଲି ଚାଲି ଆସୁଛୁ, ଏଇ ରାସ୍ତାରେ ମଧ୍ୟାହ୍ନ ଭୋଜନ ଚାଉଳ ବି ସେ କୁଟିକାରୁ 5 କିଲୋମିଟର ବାଟ ମୁଣ୍ଡେଇ ମୁଣ୍ଡେଇ ଆଣିକି ଆସୁଛୁ ରୋଷେଇ କରି। ଅଙ୍ଗନବାଡ଼ି ଦେଖିଲୁ, ଅଙ୍ଗନବାଡ଼ି ତ ଗୋଟେ ମାଟି ଘରରେ ତିଆରି କରାଯାଇଛି, ଆଉ ସ୍କୁଲ ଭାବୁଥିଲୁ ଯାହା ହଉ ସରକାର ଗୋଟେ ଭଲ ସ୍କୁଲ ଦେଇଥିବେ, କିନ୍ତୁ ସ୍କୁଲ ଘରର ସ୍ଥିତି ବି ମାନେ ଆସୁ ଆସୁ ଝୁଣ୍ଟିଲୁ ଆମେ ନଳକୂଅ କଥା, ମାନେ କୋଉଠି ରୋଷେଇ ପାଇଁ କୋଉଠି ବ୍ୟବସ୍ଥା, ସେଇ ବ୍ୟବସ୍ଥା ଆମେ ପିଲା ପଢୁଛନ୍ତି ଆଜି ବର୍ତ୍ତମାନ ମର୍ଣ୍ଣିଂ ଚାଲିଛି ଆମର, ନା ଆମେ ଯାଇଯିବୁନୁ, ପିଲା ପାଠ ପଢୁଛନ୍ତି ଆମେ ବି ଡିଷ୍ଟର୍ବ କରିବୁ, ମୋତେ ଟିକେ ଦେଖେଇଲେ ସାର ଇଏଟା ଦେଖେଇଲେ ମଧ୍ୟାହ୍ନ ଭୋଜନ ଗୃହ, ଆଉ ଇଏ ହଉଛି ଏଇ ସ୍କୁଲର ମଧ୍ୟାହ୍ନ ଭୋଜନ ଗୃହ, ଦେଖନ୍ତୁ ଏଇଠି ରୋଷେଇ କରାଯାଏ ଆଉ ଏଇଠି ପିଲାଏ ମଧ୍ୟାହ୍ନ ଭୋଜନର ଖାଦ୍ୟ ଖାଆନ୍ତି, ସାର୍ ଏଇଠି ପିଲାଏ ଖାଦ୍ୟ ଖାଆନ୍ତି, ଆଉ ନା ସେ ଆମର ହତାରେ ଖାଆନ୍ତି, କିନ୍ତୁ ରୋଷେଇ ଆଉ ଦେଖନ୍ତୁ ଏଇଟା ତ ଦେଖିଲେ ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ଆଦୌ ନାହିଁ, ଦେଖନ୍ତୁ ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ଆଦୌ ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ, ପାଚେରୀ ନାହିଁ, ପାଚେରୀ ନାହିଁ, ଯେହେତୁ ଆମର ରାସ୍ତା ନାହିଁ, କିଛି ବି କେହି ବି କରିବାକୁ ନାରାଜ, ଏଠିକି ସାରଞ୍ଜମ ଆସିଲେ ତ କରିବେ ନା, କିଛି ଆସିପାରୁନି ଯେହେତୁ କରିପାରୁନାହାନ୍ତି, ଆଉ କ'ଣ ଏଇଟା କାମ ହେଇପାରୁନି, ଆମର ପୁଣି ସ୍କୁଲ ଘର ବି 2 ଘର ମାତ୍ର ଆଉ ହେଇପାରୁନି, ପୁଣି ଏଇ ଘରେ କେତେବେଳେ ବର୍ଷା ଦିନେ ପାଣି ଗଳୁଛି, ଛାତ ନାହିଁ, ଖାଲି ଆଜବେଷ୍ଟ ଘରେ ଚାଲିଛି, କେତେବେଳେ ବର୍ଷା ଦିନେ ପାଣି ଗଳୁଛି, ସେ ନାଳରେ ଆମେ ଆସିପାରୁନୁ, ଛାତିଏ ପାଣିରେ ଆଉଛୁ ବର୍ଷା ଦିନେ, ଭାରି ହଇରାଣ ହେଉଛୁ। ମାନେ ଶୁଣୁଥିଲେ ପ୍ରଧାନ ଶିକ୍ଷକଙ୍କ କଥା ଶୁଣୁଥିଲେ କି ସ୍କୁଲକୁ ଆସିବା ପାଇଁ ହେଲେ ସଂଘର୍ଷ କରିବାକୁ ପଡ଼େ, ତାହା ପୁଣି କେମିତି ରାସ୍ତା, ଯେଉଁ ରାସ୍ତାରେ ଯିବା ଆସିବା କରୁଛନ୍ତି ସେ ରାସ୍ତା ତ ଆପଣମାନେ ଦେଖିଛନ୍ତି, ଅଙ୍ଗନବାଡ଼ି ଦେଖିଲେ ଆପଣ, ଆଉ ବର୍ତ୍ତମାନ ସ୍କୁଲର ଅବସ୍ଥା ଦେଖିଲେ ଗାଁରେ, ଏ ସରକୁଇ ଗାଁକୁ ଆଜି ପର୍ଯ୍ୟନ୍ତ ବିକାଶ ପହଞ୍ଚି ପାରିଲା ନାହିଁ, ନା ଶିକ୍ଷାର ବ୍ୟବସ୍ଥା, ନା ଯୋଗାଯୋଗର ବ୍ୟବସ୍ଥା, ନା ଗମନାଗମନର ସୁବିଧା, ଏଠି ସମ୍ପୂର୍ଣ୍ଣ ଭାବରେ ସବୁ କିଛି ଠପ୍, ଆଉ ଇଏ ହେଉଛି ବିକାଶର ଗ୍ରାଉଣ୍ଡ ଜିରୋ ଚିତ୍ର ଆପଣ ଦେଖୁଥିଲେ। ସରକାର ଯେଉଁ ବିକାଶର କଥା କହୁଛନ୍ତି, ଏଠି ବିକାଶର ମାନେ କ'ଣ ଏ ଗାଁ ଲୋକେ ଜାଣିନାହାନ୍ତି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।